ଇଟା ମେଇ ମୁଜା ଖେଲି ଦେଲ ଜିତଲ କେଁ ଯେ ବନେ ଔଷଧ ହୁଏ କଥା କହିସି ଖାଲି ମ୍ୟାଚ୍ ଖେଳିଲା ଯାକ ବ୍ୟାଟ୍ କେ ବିରାଟ କୋହଲି ଆର୍ ରୋହିତ ଶର୍ମା 50 କି 100 କି 200 କି 250 ପିଟିଲେ ବାବୁ ବ୍ୟାଟ୍ ଟା କୁଜନ ବଡ଼ କଥା ସେଟା ଆର୍ ଆମେ ତ 50,000 ସବସ୍କ୍ରାଇବ୍ କରିଛୁ ବେଲେ କେତେ ପାରମୁ ବ୍ୟାଟ୍ ଟେକ୍ ମିଜି ବିଚାର କର ବାବୁ ସମସ୍ତଙ୍କୁ ମସ୍ତେ ଜାନି ସାରିବିନ ଥମ୍ନେଲ୍ ଦେଖିକରି ଯେ ଭିଡ଼ିଓଟା ଆଜି କେଁଥିର୍ ଲାଗି ତ ଆର୍ ଥରେ ସେ 50,000 ଫ୍ୟାମିଲି ସବସ୍କ୍ରାଇବ୍ ତ କହମା ତାର୍ ସାଙ୍ଗେ ସେ 50,000 ଫ୍ୟାମିଲି ଆମର ଯେନ୍ଟାକି ପରିବାର 50,000 ଲୋକ ସବସ୍କ୍ରାଇବ୍ କରିଛନ୍ ସେ 50,000 ଲୋକକୁ ବହୁତ ବହୁତ ଧନ୍ୟବାଦ ଆର୍ ତାର୍ ସାଙ୍ଗେ ସେତାକୁ ଗଲେ ଧନ୍ୟବାଦ ଯେନ୍ ମାନେ ମାନେ 50,000 ସବସ୍କ୍ରାଇବ୍ ଖାଲି କାଇଁ ହେଇଛେ କିନ୍ତୁ ଆମର ଭିଡ଼ିଓ ମାନେ 20 ଲକ୍ଷ 2 ଲକ୍ଷ 4 ଲକ୍ଷ 50,000 ଏନ୍ତା ବୋଲି ଭିୟୁ ଯାଇଛେ ଆର୍ ଯେନ୍ ମାନେ ହୁଏତ ସବସ୍କ୍ରାଇବ୍ କାଣା ଯେ ନାଇଁ ଜାନି ଆରୁ ସବସ୍କ୍ରାଇବ୍ ନାଇଁ କରିକିରି ପଲେଇ ଯାଇଛନ୍ ତ ଭବିଷ୍ୟତରେ ସେମାନେ ଗଲେ ସବସ୍କ୍ରାଇବ୍ କରିପାରନ୍ ଆମର ଶିଖିବେ ଯେତେବେଳେ ଏଇଟା ସବସ୍କ୍ରାଇବ୍ କରାଯାଉଛେ ଏନ୍ତା ସେନ୍ତା ଲାଲ୍ ବଟନ୍ କେ ଛିଆ ଯାଉଛେ ସେଥିର୍ ଲାଗି ବୋଲି ସେତାକୁ ଗଲେ ଧନ୍ୟବାଦ ଆରୁ ଇଟା ଗୁଟେ ଟ୍ରିକ୍ ଏ ଯେ ମୁଇଁ ତାର୍ ମାନେ ଆପଣଙ୍କୁ ଅନୁରୋଧ କରୁଛେ ଯେ ସବସ୍କ୍ରାଇବ୍ ଯେନ୍ ବୋଲୁଛେଁ ସେ ଲାଲ୍ କଲର୍ ଯେନ୍ ବୋଲୁଛେଁ ବଟନ୍ ସେ ବଟନ୍ କେ ଟିକେ କଲେ କଲେ ଜହ ହରବରେଇ କରି ନା କଲେ କଲେ ଟିକେ ଖାଲି ଟାମିଡ଼ି ନୁହଁ ବହୁତ ବହୁତ ଧନ୍ୟବାଦ ଆଜି ତ ହେନ୍ତା ବିଶେଷ କିଛି କହିବାର ନାଇଁ ନ ଫେର୍ ବି 0 ରୁ 50,000 ସବସ୍କ୍ରାଇବ୍ ହେବାର୍ ଲାଗି ଆମକୁ କାଣା କାଣା କରବାର୍ ଲାଗି ପଡ଼ିଛେ କାଣା ନା ସେ ବାବଦରେ ପଦେ ଖାଲି କହିମି ଭିଡ଼ିଓକେ ଜହ ଲମ୍ବା ନାଇଁ କରୁଁ କାଁ କରି ବୋଲେ କାହାରି ପାଖେ ଆଜିକାଲି ସମୟ ନାଇଁନ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ ମୁଇଁ ବୋଲେ ମନ ନ ଖାଲି ରହ ଆର୍ ମୋର ଭିଡ଼ିଓ ଖାଲି ଇମୁଡ଼ୁ ସେ ମୁଡ଼ୁ ଦେଖ ବୋଲେ ବୋଲେ ଫେଲ୍ ହେ ଜହ ଲମ୍ବା ନାଇଁ କରୁଁ ଛୋଟ ଭିଡ଼ିଓରେ ସାରମା 0 ରୁ ଯେତେବେଲେ ଆମେ ଆରମ୍ଭ କରିଥିଲୁ କେବେ ବୋଲେ ନା ଭାବିଥାଇଁ ଯେ ଆମେ ବୋଲେ ଗୋଟେ 50,000 ତକ ଯାଇପାରମୁ ଆର୍ ଆପଣମାନଙ୍କର ଏନ୍ତା ଯଦି ସପୋର୍ଟ ରହିଲା ବେଲେ କାହିଁକି ଲାକ୍ଷେ ହେବାର ନ ଗଲେ କେହି ନା ଅଟକେଇ ପାରନ୍ ସେଟା ମୋର ଭାବନା ଏ ଯେତେବେଲେ ଗୋଟେ ସର୍ଭେ ଆସିଛେ ଇଣ୍ଡିଆର ଆର୍ ଟୋଟାଲ୍ ୱାର୍ଲଡ଼ର ବୋଲେ ଯେ 100% ଯେନ୍ ୟୁଟ୍ୟୁବ୍ ଖୋଲିଛନ୍ ଯେନ୍ ମାନେ ମାନେ ୟୁଟ୍ୟୁବ୍ ଚଲଉଛନ୍ ଗୋଟେ ଗୋଟେ ଯେନ୍ କଣ୍ଟେଣ୍ଟ ହଉ କିଏ କୀର୍ତ୍ତନ ଛାଡ଼ିଲା କିଏ ଡଣ ଛାଡ଼ିଲା କିଏ ନିଜର ରନ୍ଧାବଢ଼ା ଛାଡ଼ିଲା କି କିଏ କେନ୍କେ ବୁଲିଗଲା କି କିଏ ଡ୍ରଇଂ କାଟିକରି ଛାଡ଼ିଲା ବିଭିନ୍ନ ନିଜର କଳାକେ ଯେନ୍ ମାନେ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଉପରକେ ପଠେଇ ପାରୁଛନ୍ ଗୋଟେ ସର୍ଭେରୁ ଜଣାଯାଇଛେ ଯେ 100%ରୁ 10% ଲୋକ ଖାଲି ସକ୍ସେସ୍ ହେଇପାରିଛନ୍ ଆର୍ ସେ ଭିତରୁ ଆମେ ଗୋଟେ ଆଉ ବୋଲିକରି ନିଜକେ ଗର୍ବିତ ଲାଗୁଛେ ଆର୍ ତାର୍ ସାଙ୍ଗେ ଆମକୁ ଯେ ବନେଇଛେ ଆପଣମାନେ ସେ 50,000 ଲୋକ ସେ 50,000 ଲୋକକୁ ଗଲେ ସେଲ୍ୟୁଟ୍ ଜିରୋରେ ଥିସନ୍ ଯେ କେହି ଗଲେ ହଉ ଗୋଟେ ଆଜିକାଲି ଯାହାର ସାଙ୍ଗେ ଆମେ ସେଲ୍ଫି ନେଉଛୁ ଯୋଗେଶ ଜେଜେ ହଉ କି ସଲମାନ ଖାନ ହଉ କି ଯିଏ ହଉ ଯେ ଜିରୋରେ ଥିସି ପ୍ରକୃତରେ ତାହାକେ କେହି ନା ପଚାରନ୍ କିନ୍ତୁ ସେ ଯେତେବେଳେ ଗୋଟେ ଷ୍ଟେଜ୍କେ ପଲେଇ ଆସି ତାର ଗୁଣଗାନ ଗାଇବାର୍ ଲାଗି ସଭେ ଚାହେଁସନ୍ ହେନ୍ତା ଆମର ସାଙ୍ଗେ ବୋଲି ହେଇଥିଲା ଅବଶ୍ୟ ସେଟା ବୋଲେ ଫ୍ୟାକ୍ଟ ନେଚୁରାଲ ଯେନ୍ଟାକି ନିହାତି ସତ୍ୟ କଥା ଯେନ୍ ବୋଲସନ୍ ହେଟା ଆମକୁ ବୋଲେ ହେନ୍ତା ହେଇଛେ କିଛି ଘଟଣା ମାନେ କିନ୍ତୁ ଆଜି ଯେତେବେଲେ ଆମେ ଇ ଷ୍ଟେଜ୍କେ ପଲେଇ ଆଇଛୁଁ ଶଙ୍କର ସାଙ୍ଗେ କଣ୍ଟାକ୍ଟରେ ରହିଛୁଁ ବିଭିନ୍ନ ଲୋକ ଆମକୁ ପସନ୍ଦ କରୁଛନ୍ ସମସ୍ତେ ଆମର ସାଙ୍ଗେ କଣ୍ଟାକ୍ଟରେ ରହିବାର୍ ଲାଗି ଚାହୁଁଛନ୍ କଣ୍ଟାକ୍ଟ ନମ୍ବର ନେଇକରି ଯେହେତୁ ଆମଟା କୀର୍ତ୍ତନ ଡଣ ପାଲା କରମସାନି ପିଟା କୀର୍ତ୍ତନ ଲେଡ଼ିଜ୍ ସୁଦଣ୍ଡ କୀର୍ତ୍ତନ ଇ ଉପରେ ଆଧାରିତ ଏ ତ ବିଭିନ୍ନ ପାର୍ଟିମାନେ ଗଲେ ଯେନ୍ମାନେ ହାଇଲାଇଟ୍ ହେଇ ନା ପାର୍ବାର୍ ଆମର ନମ୍ବରମାନେ ନେଇକିରି ଆମକୁ କଣ୍ଟାକ୍ଟ କରିକିରି ଖର୍ଚ୍ଚା ବର୍ଚ୍ଚା ଗଲେ ସେ କିଛି କାହାକେ ବଦନାମ ଦେବାର ନାଇଁ ନ ଖର୍ଚ୍ଚା ବର୍ଚ୍ଚା ଗଲେ ଦେଇକିରି ତାଙ୍କର କୀର୍ତ୍ତନ ପାର୍ଟି କେମିତି ହାଇଲାଇଟ୍ ହଉ ସେଇଟା ଗଲେ ଆମନୁ ଆଶା କରିଛନ୍ ଆମେ ଗଲେ ତାଙ୍କର ଆଶାକେ ପୂରଣ କରିଛୁଁ ସେଥିର୍ ଲାଗି ନୂଆ ନୂଆ ଜିନିଷ୍ ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାଖକେ ପହଞ୍ଚି ପାରିଛେ ସବୁବେଳେ ଆମର ଦିମାଗରେ ଗୋଟେ ଲକ୍ଷ୍ୟ ଥିସି ଯେ ଆପଣମାନେ ବୋର୍ ନା ହେଇକରି ସେ ଜିନିଷ୍ ନା ଦେଖିକରି କେମିତି ନୂଆ ନୂଆ ଜିନିଷ୍ ଦେଖିବେ ନୂଆ ଗୋଟେ ଏକ୍ସପିରିଏନ୍ସ ପାଇବେ ଆପଣ ଜଣଙ୍କର ଭିଡ଼ିଓ କାଁ କରି ଦେଖିବେ ଯଦି ସେଠି ମଜା ନା ଲାଗିଲା ଆପଣ କିଛି ଜାଣି ନା ପାରିଲେ କିଛି ଶିଖି ନା ପାରିଲେ ହେନ୍ତି ତ ସଭେ ବିଭିନ୍ନ କମେଡ଼ି କୁଡ଼ା କୁଦା ଇଏ ସେରେ ବିଭିନ୍ନ ଚ୍ୟାନେଲ୍ ମାନେ କରିଛନ୍ କିନ୍ତୁ ଆମର ଚ୍ୟାନେଲ୍ ଯେନ୍ଟା ସଂସ୍କୃତି ପରମ୍ପରା ଐତିହ୍ୟ ଆମର ଯେନ୍ ସମ୍ବଲପୁରୀ ଭାଷା କଳାକେ ଆଗ୍କେ ନେବାର୍ଲି ସେଥିର୍ଲାଗି ଗୋଟେ ଚ୍ୟାନେଲ୍ ଗଢ଼ି ଉଠିଥିଲା ସମ୍ବଲପୁର ମାଟିର କଳାକାର ଇ ଚ୍ୟାନେଲ୍ର ପହଲା ନାଁ ଥିଲା କବି ସିଦ୍ଧାନ୍ତ ପୁରୋହିତ ସମ୍ବଲପୁରୀ
सेन तार बदला गला एस क्रिएसन तापर है संबलपुर मटर कलाकार। संबलपुर मटर कलाकार ना देवार कारण कह जेन विभिन्न कलाकार मानक नहींक्री संबलपुर आम पश्चिम ओडिशा संबलपुर मटर कलाकार एंता ना भाव खाली संबलपुर बोली संबलपुर रिलेटेड जेहेतु आम भाषाटा संबलपुरी है संबलपुर गोटे तार मैंने समस्त माइंड रे छाप छाड़ी पारे संबलपुर वार्डटा से संबलपुर मटर कलाकार दिहला ना हेन्दा कि नुह से पश्चिम ओडिशार नहींक्री आम कलाकार सबको चान्स देमा से आगे उठामा जेन कला मूसा बागिर दबी रही से मानक ऊपर के उठामा बिना स्वार्थ रे किछि आमर हंदा स्वार्थ नैनो आपण माने जेते ग्रहण करियन 50,000 लोक को बहुत बहुत धन्यवाद जे हमकू ग्रहण करियन आमर चैनल के देखुजन सेटा आमलि बहुत बड़ कथा है। तार बाहर बिना स्वार्थ रे आमे जेन गुटे भल कलाकार के देखलु केनो के एपरिक गले आपण माने वीडियो देखी थे रोड तरार गले जेन माने अंध बधिर किंबा भल भल लोग माने जेन माने कलाकार टैलेंट अच्छे आ रोड तरार जेन बजाऊन से गले सुटिंग करी आम छाड़ जाऊँ से गले आम सहयोग कर किसी पारिश्रमिक हो तार से अनाथ आश्रम की जाइ विभिन्न चैनल बरसकिया है सब कलाकार मानक डाक समावेश होता तार से बड़ बड़ गुरु मैंने जेन मैंने देखनी पार्ली मैटखाई डबलिया मुड़ो मोहलिया महला कटा एंता तर मैंने बादी एंता बड़ बड़ कलाकार मानक नहीं गोटे समावेश होता गोटे कलाकार किडनी जीवन चलीगला तार परिवार बहुत तार मैंने ना कहले चलवा एत तार मैंने खराब स्थिति रे थिले सेता कुछ आम सहयोग करजूँ अंगनवाड़ी बाबू के आम हाइलाइट करजूँ ताल तार जेन पारिश्रमिक गले सहयोग दि जाइए एंता हिसाब से चैनल के मिनिमम डेढ़ बरस रु जह दिन नुए हुए डेढ़ बरस भितर 50,000 सब्सक्राइब होकरी आमको देखला बेल के आम कि भल काम करजूँ बाकी लगुजे जार जेनती ले आपण मैंने ग्रहण कर आर तार से मोर बर्थडे मुई के घरे सेलिब्रेट ना करें घर लोकर से सेलिब्रेट ना करें कलाकार मानक मझी सेलिब्रेट करसी आर से गोले अपडेट मैंने आपण मानक दि जासी लाइव आसिकी हो कि वीडियो छाड़ी हो कि फोटो छाड़ी हो कम्युनिटी तो एंता हिसाब से गोटे चैनल जेनटा कि संबलपुर मटर कलाकार मोर चैनल नुहे से आपण मानक चैनल जेके गले गोटे नुआ कलाकार आपण मैने देखी पारुजन कि जानिजन कि आपणकर पाखे अच्छे तो मोर नंबर कम्युनिटी सेंटर रे अच्छे आर गोटे नंबर गोले देनेमा जे कि मत सहयोग कर आर्यन मोर तार मैंने भाई है तार नंबर गोले देनेमा से गोले जोगाजोग करवा आर तार सांग गोले कथा हेबे आर जेन गोले कलाकार आपण मैंने देखे भल कलाकार जेन मैंने दबी जाइन आम चैनल आसवा चाहूजन 50,000 लोक जहाँ के चिन्हे तार से आर जह लोक गोले चिन्हे कंटाक्ट करेंगे आम गोले पहुँची जिमु कि ना पहुँची पारे भिडियो जब आम निके पहुँचे पार्बे बोले भल कथा आम अपलोड करमु से हाइलाइट हे ताकू लोक चिन्हे खुशी लगवा गोटे बड़ चैनल आसी जाए बोली आर एंता हिसाब से कहकर मुझे रोचे आर बेस तो लमाले बड़ कथा हाँ आर तार बाहर आमर गोटे आर गोटे चैनल अच्छे जयगोपाल जी एंटरटेनमेंट बोली महाप्रभु नाँ से गोले सब्सक्राइब करदे धन्यवाद।